ଭାଇ କିଅଣ କହିବି ଏବେ ଯୋଉ କଥା କହିବେ ପୁରା ହସି ହସି ପୁରା ବେହୋସ ହେଇଯିବେ। ଆଜ୍ଞା ପୂର୍ବରୁ ଦେଖାଇଥିଲି ଗୋଟେ କାମକୁ ଦୁଇଟା ଫଳକ, ଫଳକ ପାଇଁ ଟଣା ଅଟଣା, ଆଉ ଏଠି ଗୋଟିଏ ଦଳର ଲୋକ ଗୋଟିଏ ଜାଗାରେ ଦୁଇଟା ବନ୍ଧୁ ମିଳନ। ବାପା ଷ୍ଟେଜରେ ପାଚିରି ଉଠେଇଦେଲେ କି ଭାଇ ହେଲା ଭଗାରି ପୁରା ହାଇ ଭୋଲ୍ଟେଜ ଡ୍ରାମା। ଦେଖନ୍ତୁ ଏଠି ଖାଇବା ପିଇବା ବି ଚାଲିଛି, ପୋଷ୍ଟର ବି ଲାଗିଛି, ଷ୍ଟେଜ ଦୁଇଟା ପୋଷ୍ଟର ଦୁଇଟା, କିନ୍ତୁ ଦଳର ଲୋକ ଗୋଟେ। କ'ଣ କଥା କଥା କ'ଣ, ଚାଲୁନାହାନ୍ତି ସେଇଠିକି ଯାଇ ଟିକେ ଦେଖିବା ଏଇ ସାର ପା କ'ଣ କହିଲେଣି। ପରିବାର ଲୋକ ଏକା ସାଙ୍ଗରେ ରହିବେ, ମିଶିକିରି ରହିବେ, ଆଗର ପାଇଁ ବର୍ଷକୁ ଥରେ ମିଶା ମିଶି କରି କାମଟା ଆରମ୍ଭ ହୁଏ। ହେଇ ଲୋ ଏଇଠି ବି ସେଇ କଳିକେ ସିଂ ଦିଅ ସାର। ସାର ଆପଣଙ୍କର ଭାଗ୍ୟରେ ଶନି ଟିକେ ଚାଲୁଛି ବୋଧେ, ଯାଆନ୍ତୁ ଶନି ମନ୍ଦିରରେ ଟିକେ ଉକୁଡ଼ା ଫୁକୁଡ଼ା ସରି ସରି କ'ଣ ସେଟା କହୁଛନ୍ତି ଖସାଲୁ ଟିକେ ଭୋଗ କରିକି ଆସନ୍ତୁ। ଆରେ ଯୋଉଠିକି ଗଲେ ଖାଲି ଏଇଆ ଗୋଷ୍ଠୀ କନ୍ଦଳ ନାଇଁ, ସେଠି ତ ମାନୁଛି କଂଗ୍ରେସ ଲୋକ ଥିଲେ, ଏଠି ପା ତମ ନିଜ ଲୋକ ନିଜ ଭାଇ ଭାଇ, ଆରେ ଭାଇ ଭାଇଙ୍କ ଭିତରେ ବି ଅଲଗା। ଭାଇ ପାଚିରି ଉଠେଇଦେଲେ ନା କ'ଣ, ସାର କ'ଣ କହିଲେଣି ଶୁଣୁନାହାନ୍ତି ମତେ? ଆମର ପଟନାଗଡ଼ର ଭାଇମାନେ କିଛି ବନ୍ଧୁମେଳନ ଲାଗି ନିମନ୍ତ୍ରଣ ଦେଇଥିଲେ, ତାଙ୍କ ନିମନ୍ତ୍ରଣ ରକ୍ଷା କରିକରି ମୁଁ ପଟେଣ୍ଡାପଡ଼ାରେ ଆସିଛି, ଆଜି ବନ୍ଧୁମେଳନ କରିଛି। ମୁଁ ସେଟା ମୁଁ ତା ବିଷୟରେ କହିପାରିବିନି, ମୋର ତ ମୋର ମୋର ସବୁ ମିଟିଂରେ ମୁଁ ସବୁକୁ କହିଛି, ସବୁ ବିଧାୟକମାନଙ୍କୁ କହିଛି, ସେମାନଙ୍କର ଓପନ୍ ଇନ୍ଭିଟେସନ୍ ଅଛି ମୋର ସବୁ ମିଟିଂରେ ଆସିବା ଲାଗି, କ'ଣ ହେଇଛି ନି ହେଇଛି ଲୋକାଲ ପିଲାମାନେ ଜଣେଇ ପାରିବେ, ନି ତ ବିଧାୟକ ଜଣେଇ ପାରିବେ। ଆଜ୍ଞା ଇଏ ହେଉଛି ବଲାଙ୍ଗୀର ପାଟନାଗଡ଼ର ଘଟଣା, ଏଇଠି ବିଜେଡ଼ି ଦଳର ବନ୍ଧୁମେଳନ ମାତ୍ର ହେଉଥିଲା, ହେଲେ ଏଇଠି ଘଟଣାଟା ପୁରା ଅଲଗା ଘଟିଯାଇଛି। ହେଇଠି ସାର କ'ଣ କହୁଛନ୍ତି, ଏଠି ଏଠି ଯୋଉ ମାଇକ୍ ବାଜୁଛି କିଛି ଶୁଣା ଯାଉନି, ହେଇଠି କଳିକେଶ ସାର ଏବେ ଭାଷଣ ଦେଲେଣି। ସାର ଗୋଟେ କ'ଣ କହିଲେଣି, ଏଠି ଶୁଭୁନି ବା, ଏଠି କ'ଣ ବା ସାର ଭାଷଣ ଦଉଛନ୍ତି, ତେଣ୍ଡାପଦା ଗାଁ ଏଡ଼ିକି କୁନି ଗାଁଟେ, ସେଇଠି ସାର ଆଇଛନ୍ତି ଭାଷଣ ମାରୁଛନ୍ତି, ବନ୍ଧୁ ମିଳନର ପର୍ବ ଚାଲିଛି, ସେଠି ପୁଣି ଆହୁରି ଗୋଟେ କିଏ ମାଇକ୍ ବଜେଇଲାଣି, ଆଉ ଭାଇଡ଼େ ଭଲ୍ୟୁମ୍ କମାରେ। ମୁଁ ଯାଉଛି ତମ ପାଖକୁ ବୋଳେ, ଆରେ ଭାଇ ତୁ ଭାଇ ରୁ ଚୁପ୍ ଚୁପ୍, କାହାକୁ ଏଠି ଧୀର ପଡ଼ିବାକୁ ଆଇଛି ରେ, ଏଇଠି ବା ଏମ୍ ଏଲ୍ ଏ ସାର ବସିଛନ୍ତି ସରୋଜ ମେହେର ସାର। ଆଲୋ ଆଲୋ ସାରେ, ଆପଣ ଦୁଇ ଜଣ ପରା ଗୋଟେ ବାପର ଛୁଆ ମାନେ ଗୋଟେ ଦଳର ଲୋକ, ଏଠି କ'ଣ ଦୁଇ ଜଣ ଭାଗ ଭାଗ ହେଇଯାଇଛନ୍ତି, ସିଏ କହିଲେ ଆପଣ ବଜାଉଛନ୍ତି, ଆପଣ କହିଲେ ସିଏ ଶୁଣାଉଛନ୍ତି, କଥା କ'ଣ ଆଉ ପଡ଼ୁନି କି ଘର ଭିତରେ କେଜାଣି? ଆରେ ଭାଇ ମାନେ ତମ ତମ ଘର ଭିତରେ ପଡ଼ୁନି, ତମେ କ'ଣ ଆମ କଥା ବୁଝିବ? ହେଁ ଏ କଥା କହିବିନି, ଗୋଟେ କଥା ଆଗା ଖରାପ ହେଇଯିବ। ସାରଙ୍କୁ ପଚାରେ ସାର କ'ଣ କହୁଛନ୍ତି? ଏଣାପଦର ଜାଗାରେ ଆଜି ଆମର ଦଳର କର୍ମକର୍ତ୍ତା ମାନେ ଗୋଟେ ଗେଟ୍ ଟୁଗେଦର କରିଛନ୍ତି, ତାଙ୍କର ବନ୍ଧୁ ମିଳନ ଆପଣମାନେ ଜାଣିଥିବେ ଭଲକରି, ସେଇଟା ଛାଡ଼ଖାଇରେ ଆପଣ ଅଞ୍ଚଲ ତା'ର ତ ଗୋଟେ ସବୁ ଜାଗାରେ ତା'ର ତ ଖାଇବାର ବ୍ୟବସ୍ଥା ସମସ୍ତେ କରନ୍ତି, ପ୍ରାୟ ଜାଗାରେ ଭୋଜିଭାତି କରନ୍ତି, ଆଜି ଏଇଟା ପିଲାମାନଙ୍କର ତାଙ୍କର ଭୋଜିଭାତି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି, ଏଠି ମୋତେ ଡାକିଛନ୍ତି, ଖାଲି ବୁଲି ଆସିଛି, ବୁଲି ଆସିକି ମୁଁ ଯିବି। ରାଇଟ୍, ଆପଣ ଏଡ଼େ ବଡ଼ ଲୋକ, ହଁ ଛାଡ଼ ଖାଇରେ ଛାଡ଼ ଖାଇ କରିବେନି, ଏଇଟା ହେଇପାରିବ? ଗୋଟେ ମଟନ୍ ଫଟନ୍ ହବ ଉଡ଼ିବ, ଏଇଟା କଥା ନା ଆଉ ନା କ'ଣ? ହେଲେ ସାର ଗୋଟେ କଥା ଶୁଣିଲେ, ଗୋଟାଏ ଜାଗାରେ ଗୋଟେ ପରିବାରରୁ ଆସି ଦିଦିଟା ବନ୍ଧୁ ମିଳନ କରୁଛନ୍ତି, ଏଇଟା ଖରାପ ଲାଗୁଛି ବା। ମୋ ମୁହଁକୁ ଲାଜ ମାଡ଼ୁଛି ନା ଆଉ ସାରଙ୍କ ମୁହଁକୁ ଲାଜ ନାହିଁ, ସାର କେତେ ବଢ଼ିଆ କଥା କହୁଛନ୍ତି, ମୁଁ ତୁଚ୍ଛାଟରେ ଏତେ ଗୋଡ଼ ଛାଟି ହେଉଛି। ଗୋଟେ କଥା କହୁଛି ଆଜ୍ଞା, ଯେତେବେଳେ ନିଜ ଘର ଆପଣ ସମ୍ଭାଳି ପାରୁନାହାନ୍ତି, ସେତେବେଳେ ଲୋକମାନଙ୍କ ଘର କ'ଣ ସମ୍ଭାଳିବେ? ଆଉ ଯେତେବେଳେ ନିଜ ଘରେ ଏତେ ଫାଟ, ତାହେଲେ ପର ଫାଟ କ'ଣ ବୁଝିବାକୁ ଯିବେ? ଆଗ ନିଜ ଘର ସମ୍ଭାଳନ୍ତୁ ଆଜ୍ଞା, ପୁଣି ଏବେ ଇଲେକ୍ସନର ଟାଇମ୍, ଏମିତି ଯଦି ଚୁଟି ଧରାଧରି ହେବେ ନା ଆପଣଙ୍କର ଘର କଥାଟା ଦାଣ୍ଡରେ ପଡ଼ିଯିବ ଯେ, ପଡ଼ି ତ ଗଲାଣି ଆଉ କ'ଣ ହବ। ହଉ
ଆଗକୁ ଦେଖାଯାଉ କେମିତି ଆପଣ ଏଇଠି ଯେମିତି ଦୁଇଟା କରୁଛନ୍ତି ଆଉ କେଉଁଠି ଚାରିଟା ନ କରୁଛନ୍ତି। ଏ ଭାଇ ଏଇଟା ପର୍ସନାଲ କଥା, ସିଏମ୍ ଆଉ ଦୁଇ ଜଣ କରିଦେବେନି ତ, ଏଇଟା ହେଇପାରିବନି। ହଉ ଏ ମଜା ଥଟା ତ ଆଗକୁ ଲାଗି ରହିବ, କିନ୍ତୁ ଆଶା କରୁଛି ଏଇ ଯେଉଁ ଗୋଷ୍ଠୀ କନ୍ଦଳ ଆଉ ଥରେ ନ ଦେଖାଯାଉ, ଭାରି ଖରାପ ଲାଗୁଛି, ଆଉ ଭାରି ଖରାପ କଥା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ପୂର୍ବରୁ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିନଥିଲା ଯେ ଗୋଟିଏ ଜାଗାରେ ଦୁଇଟା ଫଳକ, ଗୋଟିଏ ଜାଗାରେ ଗୋଟିଏ ଦଳର ଦୁଇଟା ମିଟିଂ, ଚାଲୁ ଗାଡ଼ି ବାଦାମବାଡ଼ି।